ଉପରେ ଚାଲିଛି ଶିକ୍ଷାଦାନ। ଗୋଟିଏ ପ୍ରକୋଷ୍ଠରେ ଏକାଠି ପଢ଼ୁଛନ୍ତି ପ୍ରଥମରୁ ନବମ ଶ୍ରେଣୀର ବିଦ୍ୟାର୍ଥୀ। ପିଲାଙ୍କୁ ଏକାଠି ବସାଇ ବିଗତ 33 ବର୍ଷ ଧରି ଶିକ୍ଷାଦାନରେ ବ୍ରତି ଅଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁର ମାନସିଂ ବରାଳ। 42 ବର୍ଷ ବୟସ୍କ ମାନସିଂ 1990 ମସିହାରେ ନିଜେ ମାଟ୍ରିକ୍ ପାସ୍ କରିବା ପରଠୁ ଆରମ୍ଭ କରିଛନ୍ତି ଏଭଳି ଶିକ୍ଷାଦାନ। ବିଦ୍ୟାଳୟ ସମୟ ବାହାରେ ପିଲାଙ୍କୁ ଅତିରିକ୍ତ ସମୟ ଦେଇ ଗଣିତ, ସାହିତ୍ୟ, ଇଂରାଜୀ ଓ ଅନ୍ୟାନ୍ୟ ବିଷୟରେ ସେ କରିଥାନ୍ତି ଶିକ୍ଷାଦାନ। ବରାଳ ସାର୍କର ନିଆରା ଶିକ୍ଷାଦାନ ଶୈଳୀକୁ ଛାତ୍ରଛାତ୍ରୀମାନେ ପସନ୍ଦ କରିଥିବା ବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଏକ ରୋଲ୍ ମଡେଲ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେ ସାର୍ ଭଲ ପଢ଼ୁଛନ୍ତି, ମୁଁ ଏଠାରେ 2 ବର୍ଷ ହେଲା ଟ୍ୟୁସନ୍ କଲେ ଷଷ୍ଠ ସପ୍ତମ। ଆମ ସାରେ ଭଲେ ଭଲେ ଆମକୁ ଖୁସିରେ ଆଉ ମଜାମସ୍ତିରେ ପାଠ ପଢ଼ାନ୍ତି। ସାରେ ସକାଳ ବେଳି 7:00 to 9:00 ଏବଂ ଉପର ବେଳି 5:00 to 7:00 ପର୍ଯ୍ୟନ୍ତ ଟ୍ୟୁସନ୍ କରନ୍ତି। ସାର୍ ଭଲ ପାଠ ପଢ଼ାନ୍ତି, ମୁଁ ବୁଝିପାରେ ସବୁ ଗଣିତ, ସାହିତ୍ୟ, ଇଂଲିଶ ଆଉ ସାମାଜିକ ବିଜ୍ଞାନ ପଢ଼ା ହୁଏ। ଆଜି ଗଣିତ ପଢ଼ା ହେଲା, ସମୟର ମାପ ପଢ଼ା ହେଲା। 20 ବର୍ଷ ଧରି ଯେଉଁ ତାଙ୍କର ଅନିବିଚ୍ଛିନ୍ନ ସେବା ସେ ଦେଇ ଚାଲିଛନ୍ତି ପିଲାମାନଙ୍କୁ, ମାନେ ହଜାର ହଜାର ସଂଖ୍ୟାରେ ପିଲାମାନଙ୍କୁ ସେ ମଣିଷ କରିସାରିଲେଣି, କିନ୍ତୁ କୌଣସି ଗୋଟିଏ ବି ସରକାରୀ ସହାୟତା ତାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିପାଇଁ ଦୃଷ୍ଟି ଦେବେ ଏବଂ ତାଙ୍କୁ ରୋଲ୍ ମଡେଲ ଭାବେ ନେବେ, ଏବଂ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କାର୍ଯ୍ୟ ଯଦି ରାଜ୍ୟ ସରକାର କରିପାରନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ସାହାଯ୍ୟ କରନ୍ତି, ତାହେଲେ ଆମେ ବ୍ରହ୍ମଗିରିବାସୀ ତାଙ୍କ ପାଖରେ ଋଣୀ ରହିବୁ। ବରାଳ ସାର୍ ଦିନକୁ 2ଟି ପର୍ଯ୍ୟାୟରେ କରିଥାନ୍ତି ଶିକ୍ଷାଦାନ। ସକାଳ 7:00 to 9:00 ଏବଂ ସନ୍ଧ୍ୟା 5:00 to 7:00 ଯାଏଁ ପ୍ରତିଟି ବିଷୟରେ ହୋଇଥାଏ ପାଠପଢ଼ା। ବିଭିନ୍ନ ଶ୍ରେଣୀର ପିଲା ଗୋଟିଏ ପ୍ରକୋଷ୍ଠରେ ପଢ଼ୁଥିଲେ ହେଁ ଦେଖିବାକୁ ମିଳିଥାଏ ଶୃଙ୍ଖଳା। ଛୋଟ ପିଲାଙ୍କୁ ପଢ଼ାଇବାରେ ଖୁସି ମିଳୁଥିବାରୁ ଶାରୀରିକ କଷ୍ଟକୁ ଭୁଲି ନିୟମିତ ଶିକ୍ଷାଦାନକୁ ସେ ଗୁରୁତ୍ୱ ଦେଇଥାନ୍ତି। ଠେଙ୍ଗାଟିଏ ଧରିଲେ ବାଟ ଚାଲନ୍ତି ମାନସିଂ ବାବୁ, କିନ୍ତୁ ବିଗତ 33 ବର୍ଷ ମଧ୍ୟରେ ସେ ଅନେକ ପିଲାଙ୍କୁ ଦେଖାଇଛନ୍ତି ମଣିଷ ପରି ମଣିଷଟିଏ ହେବାର ବାଟ। ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିବା ପିଲାଙ୍କ ମଧ୍ୟରୁ କେତେକ ପୋଲିସ, ସେନା ଓ ଜଳଜାହାଜରେ କ୍ୟାପ୍ଟେନ୍ ହୋଇଥିବାରୁ ସେ ଅତ୍ୟନ୍ତ ଖୁସି ବୋଲି ସେ କହିଥାନ୍ତି। ବହୁ କଷ୍ଟରେ ମାଟ୍ରିକ୍ ପାସ୍ କରିଛି, କାହିଁକିନା ମୋ ବାପା ଜଣେ କୃଷକ, ସେଇଥିରୁ ଯାହା ରୋଜଗାର କରନ୍ତି ଆମେ ପରିବାର ଚଳିବା ଆଉ ପାଠ ପଢ଼ିବା ଭାରି କଷ୍ଟ ହୁଏ। ତେଣୁ ମୁଁ ମାଟ୍ରିକ୍ ପାସ୍ କଲା ପରେ ଚିନ୍ତା କଲି ଯେ ମୁଁ ନିଜେ କିଛି ରୋଜଗାର କରିବି ଆଉ ପିଲାମାନଙ୍କୁ ବି ଉପକୃତ କରିବି। ଦୀର୍ଘ 33 ବର୍ଷ ହେଲା ମୁଁ ଟ୍ୟୁସନ୍ କଲାଣି, କିନ୍ତୁ ଅନେକ ପିଲା ଉପକୃତ ହୋଇଛନ୍ତି, ପିଲାମାନେ ଅନେକ କ୍ଷେତ୍ରରେ ବି ସର୍ଭିସ୍ କଲେଣି। ତେଣୁ ସେଥିପାଇଁ ମୋତେ ଖୁସି ଲାଗେ ଯେତେବେଳେ ଗୋଟେ ପିଲାଟେ ଆସେ ସାର୍ କହିକି ମୁଣ୍ଡିଆ ମାରିଦିଏ। ବ୍ରହ୍ମଗିରିର ମାନସିଂ ବରାଳଙ୍କର ଦୃଢ଼ ସଂକଳ୍ପ, ନିଜ ଅଞ୍ଚଳରେ ରହିବେନି ଅଶିକ୍ଷିତ। ଦୀର୍ଘ 33 ବର୍ଷ ଧରିକି ନିଜ ଅଞ୍ଚଳର ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖି ଆସୁଛନ୍ତି ମାନସିଂ ବରାଳ, ଯାହାଙ୍କୁ ନେଇ ଏବେ ବ୍ରହ୍ମଗିରିରେ ଚର୍ଚ୍ଚା। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।